ଭୁନଗୁଟି ପଡାଟା କାଁକି ଡିକ୍ଲେୟାର ନାଇଁ କଲେ କି ମାନଙ୍କୁ ଏତେ ପଇସା ସେତେ ପଇସା ଏନ୍ତା ଦିଆ ହେଇଛି ବୋଲିକରି ଆପଣ ପୂଜକର ମାନଙ୍କଟା ସବୁ କରିପାରିଲେ କିନ୍ତୁ ଆମଟା କାଁକି ଡିକ୍ଲେୟାର ନାଇଁ କଲେ ଆମଟା ଆପଣ ଖାଇଛନ୍ ଆମଟା ଖାଇଛନ୍ ଆଦିତ୍ୟ ପଣ୍ଡା ଖାଇଛନ୍ ଆଉ ବି ଯେତେ ଅଛନ୍ ସମସ୍ତେ ଆମର ପଇସା ଖାଇଛନ୍ ମିଶିକରି ଅଧିକାରୀ ଇଥି ପୁଲିସ ପ୍ରଶାସନ ବି ସାମିଲ ଅଛନ୍ ହେତି ଲାଗି ଆଜି ପୁଲିସ ଆମକୁ ଆପଣ ଜାଣିବେ ଆମେ ଏତ୍କି ନାରୀ ଆମର ହଜବେଣ୍ଡ ନେନ ଆମର ଦିଅର ନେନ ଶାଶ ଶ୍ୱଶୁର ନେନ ଆମେ ଗଲୁ ବେଲେ ମ୍ୟାଡାମ ଗୋଟେ ପୁଲିସ ମ୍ୟାଡାମ ଗୋଟେ ଟୁକେଲ ହେଇକରି ଲେଡିଜ ହେଇକରି ସେ କାଁ ବୋଲୁଛନ୍ ଏ ଇମାନେ ନାଇଁ ମାନନ ଇମାନଙ୍କ ଲାଗି ବସ୍ ଆନ ବେଶୀ ଲେଡିଜ ହେଇକରି ଆମର କଥା ସେ ବୁଝି ନାଇଁ ପାରବାର କି ମୁଇଁ ଗୋଟେ ନାରୀ ଏତ୍କି ନାରୀ ଏଟା ଭୋଗୁଛନ୍ ବୋଲିକରି ଆମର ଛୁଆ ମାନଙ୍କର ଆଦି ଆନୁଆଲ ଏକ୍ଜାମ ମାନେ ଆସବା ଆମର ଛୁଆ ମାନଙ୍କର ପଢା ଲିଖା ହାରାସମେଣ୍ଟ ହେଲାନ ଆମର ହଜବେଣ୍ଡ ମାନେ କାମ ବୁଦା ଯାଇ ନାଇଁ ପାରବାର ଏଥିର ଦାୟୀ କିଏ ଦେବା ଏଛିନ ଯେନ୍ ବୁହିକରି ଯେନ୍ ନେଇଛନ୍ ସେନୁ ଯଦି କାହାକେ ହାର୍ଟ ଆଟାକ୍ ହେଲା ୟା ଫିର ସିରିୟସ ପେସେଣ୍ଟ ମାନେ ବି ଅଛନ୍ ସୁଗର ବ୍ଲଡ ପ୍ରେସର ଅଛେ ଯଦି ସେନ କିଛି ଅସୁବିଧା ହେଲା ସେଥିର ଦାୟୀ କିଏ ଦେବା ନବୀନ ସରକାର ଦେବା କି ପ୍ରଶାସନ ଦେବା କଲେକ୍ଟର ଅଫିସ ବାଲେ ଦେବା କି ପୁଲିସ ପ୍ରଶାସନ ଦେବା ଆପଣ କହିବେ କିଏ ଦେବା ଦାୟୀ କିଏ ହେବା ଏଥିରେ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।